ଆମର ପ୍ରଥମ ଦାବି ତ ଯିଏ ଦୋଷୀ ଗୋବିନ୍ଦ ସାହୁ ତାକେ ଫାଶୀ ହଉ, ଆଉ ସେକେଣ୍ଡ ଦୋଷୀ ଯିଏ ମିଶ୍ର କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ସେ ଇସ୍ତଫା ଦିଅନ୍। ସେ ଆଜି ଯାଏ ଇସ୍ତଫା ନେଇଦେବାର, କାଲି ସେ ଗଣମାଧ୍ୟମରେ କାଣ ଗୋଟେ ପ୍ରେସ୍ ବିବୃତ୍ତି କରିକିନା କହିଛନ୍ ଯେ ମୋର ଏଥିରେ କିଛି ସମ୍ପୃକ୍ତି ନାହିଁ, ନା ମୋତେ ଲୋକ ବଦନାମ କରୁଛନ୍। ଆଉ ଯଦି ତାଙ୍କେ ଲୋକ ବଦନାମ କରୁଥିଲେ ତ ସେ ଏତିକି ଦିନ କାହିଁ ଯାଇଥିଲେ? 21 ଦିନ ହେଲା ନା ସେ କେନ୍ ଘରେ ଲୁକିକିନା ରହିଛନ୍ କି କାଣା, ତାଙ୍କ ତ କିଛି ଦେଖା ଦର୍ଶନ ନାହିଁ ନା। ଏବେ ମାଣିକେଶ୍ୱରୀ ଭଗବାନର ରାଣ ଖାଇକିନା କହୁଛନ୍ ଯେ ମୋର ଏଠି କିଛି ସମ୍ପୃକ୍ତି ନାହିଁ, ନା ତ ଇନେ ଯଦି ତାଙ୍କର ସମ୍ପୃକ୍ତି ନାହିଁ ନା ସେ ନିଶ୍ଚେ ବାହାରକୁ ଆସିଥିତେ, ଆଉ ସମସ୍ତେ ଜାଣିଛନ୍ କି ଇନେ ତାଙ୍କ ସମ୍ପୃକ୍ତି ଅଛେ କି ନାହିଁ ଅଛେ। ତ ମୁଇଁ କହିବାକୁ ଚାହୁଁଛେ କି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରକେ ଯଦି ତାଙ୍କର କିଛି ସମ୍ପୃକ୍ତି ନାହିଁ ନା, ତ ସେ କାଁ ଯେ ଗୋବିନ୍ଦ ସାହୁ ତାର କଲେଜକେ ବାରମ୍ବାର ଯାଉଥିଲେ, ତାକେ ମୋର ଘନିଷ୍ଠ ବନ୍ଧୁ ବୋଲିକିନା କାଁ ଯେ କହୁଥିଲେ? ସେ ତାଙ୍କର ନିଜର ବକ୍ତବ୍ୟରେ ବି ବାରମ୍ବାର କହିଛନ୍ ଯେ ମୁଇଁ ଏଇ ଜାଗାକେ ଘଣ୍ଟା ଘଣ୍ଟା ଆସିକିନା ରହିସି, ଆଉ ମୋର ଏଥିରେ ବହୁତ ନିଜର ଲୋକ ବୋଲେ ନିଜର ଭାବିକିନା ଆସିଛି ବୋଲି ସେ ନିଜେ କହିଛନ୍। ଆଉ ଏବେ ସେ କହୁଛନ୍ ଯେ ମୋତେ ଲୋକମାନେ ବଦନାମ କରୁଛନ୍, ପ୍ରେସ୍ ମୋତେ ବଦନାମ କରୁଛେ, ମୋତେ ମିଡ଼ିଆ ବଦନାମ କରୁଛେ। ଯଦି ଆପଣଙ୍କର ଇଜ୍ଜତ ପ୍ରତି ଏତିକି ଆପଣଙ୍କର ଯଦି ଲାଜ ସରମ ଥିତା, ତ ଆପଣ ଏତିକି ଦିନ ଘରେ ଲୁଚିକିନା ନେଇ ରହିଥିତେ। ଆଉ ଆମର ଦାବି ଆଉ ଥରେ ମୁଁ କହୁଛେ ଯେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍, ଯଦି ନାଇଁ ଦେବେ ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ ହେବା, ସବୁ ମା ସବୁ ମହିଳା ସବୁ ନାରୀ ଆସିକିନା ରାଜରାସ୍ତାରେ ଓହ୍ଲାଇବେ। ଆଉ ଆମେ ଆଉ ଥରେ କହି ରଖୁଛୁ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଯେନ୍ ବି ଅଛନ୍, ଆପଣ ଶୁଣନ୍, ଆପଣ ଇସ୍ତଫା ଦିଅନ୍, ନହେଲେ ସାମ୍ନାରେ ଆସିକିନା ଆପଣ ନିଜେ ଦୋଷୀ ନାଇଁ ସେ ବୋଲିକିନା ସାବ୍ୟସ୍ତ କରନ୍।